ମହାନଦୀ କୂଳରେ କିଛି ସମୟ ସନ୍ଧ୍ୟାବେଳେ ଆସିଥିଲୁ ଗୋଟେ ପୂଜାରେ, ଅବିକା ସରିଯାଇଛି। ମହାନଦୀ କୂଳରେ କିଛି ସମୟ ବୁଲା ହେଉଛି, ଆଉ ଏହା ପରେ ପରେ ମନୋରମ ଦୃଶ୍ୟ ମହାନଦୀର। ଭାଇନାମାନେ ଆଗରେ ଚାଲିଛନ୍ତି। ଏମିତି କିଛି ସମୟ ବୁଲାବୁଲି ହେଲା ପରେ ଜୁବ୍ରା ଦେଇ ଆମେ ଗଲୁ। ଏହାପରେ ପରେ ମହାନଦୀର ଯେଉଁ ବନ୍ୟା ଜଳ ଛଡ଼ା ହେଇଛି ତା'ର ଟିକିଏ ଅପୂର୍ବ ଦୃଶ୍ୟ ଉପଭୋଗ କଲୁ। ଏହାପରେ ପରେ ପୂଜା ପାଇଁ ଆମେ ଗସ୍ତ କରୁଥିଲୁ। ଭଗବାନଙ୍କ ଆଶୀର୍ବାଦ ଯୋଗୁଁ ଯାହା ହଉ ପୂଜା ବାହାନାରେ ଟିକିଏ ବୁଲାବୁଲି ହେଇଯାଏ ସେଇ ସମୟରେ। ଆଉ ଯେଉଁ ପ୍ରାୟ ନିକଟରେ ମହାନଦୀର କିଛି ମନୋରମ ଦୃଶ୍ୟ, ପ୍ରକୃତିର ଏହି ଦୃଶ୍ୟକୁ ଉପଭୋଗ କରିବାକୁ ଏହା କିଛି ସମୟ ମିଳିଛି, ତେଣୁ ସେହି ସମୟକୁ ଉପଭୋଗ କରୁଛୁ। ଆଉ କିଛି ସମୟ ପରେ ଘରକୁ ବାହାରିବୁ, ତେଣୁ ଏହି କିଛି ସମୟ ପାଇଁ